କହିଦେ କ୍ୟାମେରା ନାଗିଛି କହିଦେ ସତ କଥା କହିଦେ କିଏ ଏଠି କିଏ କହ ଛାଡ଼ିମିନି କହ ଫେର ଛାଡ଼ିଦେମି ତୋ ମା ବେଶୀ ପାଣି ପିଉଛୁ ନା ତୁ ବେଶୀ ପାଣି ପିଉଛୁ କହ ତୋ ଭାଇ ସୁଧୁ ପାଣି ପିଉନି ଜାଣିନ ନା ସତ କଥା କହ କିଏ ବେଶୀ ପାଣି ପିଉଛୁ କହ ମା ବେଶୀ ପାଣି ପିଉଛୁ ସତର ସେ କେତେ ଲିଟର ପିଉଛି କେତେ ବୋତଲ ଦିନକୁ 5 ବୋତଲ 3 ବୋତଲ ନା 2 ବୋତଲ କେତେ କ'ଣ ପିଉଛି କହ ଆଚ୍ଛା ତୋ ମା ବେଶୀ ପାଣି ପିଉଛି ବୋଲି କହୁଛୁ କେଉଁ କ୍ଲାସରେ ପଢ଼ୁଛୁ ଚତୁର୍ଥ ପଢ଼ୁଛୁ ଚତୁର୍ଥ ବନାନ କନି ଜୁଳିଲାନି ଯଦି ଦେଖୁଥିବୁ ଦେଖେ ତ ଜୁଳି ମାଉସୀ ସବୁ ଦେଖିବ ଥରେ ଦେବ ଚତୁର୍ଥ ହେଇଗଲା ତମ କ୍ଲାସରେ କେତେ ଜଣ ଲୋକ ଅଛନ୍ତି ମାନେ ଏଇ ଯେଉଁ ଛୁଆ 11 ଜଣ ଅଛନ୍ତି ତମ ଗାଁର ସରପଞ୍ଚ ନାଁ କ'ଣ ଓଝା ତାଙ୍କ ଗାଁର ସରପଞ୍ଚ ଅନନ୍ତ ଓଝା ନା ଅନନ୍ତ ଓଝା ଅବିଙ୍କା ଓଝା ତାଙ୍କର ହେଉଛି ତାଙ୍କୁ କ'ଣ ଜୟଯୁକ୍ତ କରି ଭୋଟର ଜୟଯୁକ୍ତ କଲ ନା କ'ଣ ତାର କି ଚିହ୍ନ ଶଙ୍ଖ ଚିହ୍ନ ତାଙ୍କର ଫୁଙ୍କା ଶଙ୍ଖ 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 ଏମିତି କହ ନାଇଁ ହଉ